ଷ୍ଟେସନରୁ ଟ୍ରେନ୍, ପୁଣି ଟ୍ରେନ୍ରୁ ଷ୍ଟେସନ, ଏମିତି କିଛି ଜୀବନ ଥିଲା ଆମ ବାପି ଆଉ କଳ୍ପନାର। ମୁଁ ପ୍ରାୟ ଆମର ସେ ଯେଉଁ ସମ୍ୟକ ସମାଧା ଯତ୍ନରେ ଥିବା ଫ୍ୟାମିଲି, ବାପି ଫ୍ୟାମିଲି ବିଷୟରେ ଆପଣମାନଙ୍କୁ ଆଜି ଜଣାଇବାକୁ ଚାହିଁବି ଯେ ଦୀର୍ଘ 25 ବର୍ଷ ତଳୁ ତା ମାଆ କହିବା ଅନୁଯାୟୀ ତାଙ୍କ ସ୍ୱାମୀ ମଲା ପରେ ସିଏ କୁଆଡ଼ୁ ପଳେଇ ଆସିଛନ୍ତି। ଆସି ସେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ରହି ଆସୁଛନ୍ତି। 18 ମସିହାରେ ସେ ରହୁଥିଲେ, ଯେଉଁ ସମୟରେ ଆମେ ତାକୁ ଭେଟ କରିଥିଲୁ। ସେ ପ୍ରାୟତଃ ଧଉଳି ଟ୍ରେନରେ ଯାଆନ୍ତି ବାଲେଶ୍ୱର ପର୍ଯ୍ୟନ୍ତ ଭିକ ମାଗିବା ପାଇଁ, ମା ଛୁଆ 3 ଜଣ। ପୁଣି ସେଠୁ ଫେରି ଷ୍ଟେସନରେ ଆସି ସେ ରୋଷେଇ କରି ଷ୍ଟେସନରେ ଖାଇକି ରୁହନ୍ତି। ବଡ଼ 18 ମସିହା ପରେ ପରେ ଠିକ୍ 19 ମସିହା ବେଳୁ ସେ ହଠାତ୍ ନିଖୋଜ ହେଇଗଲେ। ଆମେ ନିଖୋଜ କଲା ପରେ, ଆମେ ରେଜିଷ୍ଟର କଲା ପରେ, ତାପରେ ଆମେ ତାକୁ ଖୋଜିବା ପାଇଁ ସାୟନ୍ତନ ଭାଇ ମୁଁ ବାଲେଶ୍ୱର ଆସିଥିଲୁ ଯେ ଏ ବାଲେଶ୍ୱର ଦରକାର ବେଳେ ଥାଇପାରନ୍ତି ବୋଲି। କିନ୍ତୁ ହଠାତ୍ ଆମେ ତାକୁ ବାଲେଶ୍ୱରରେ ଭେଟ କରିଥିଲୁ। ବଟ୍ ମାନେ ବହୁତ ଫ୍ୟାମିଲି ଅଛନ୍ତି ଯେଉଁମାନେ ବି ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିଲେ, ଆଣିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି। ବଟ୍ ଏତିକି କହିପାରିବି, ଖୁସି ଲାଗେ ଯେ ବାପିର ମା ସବୁବେଳେ ତାଙ୍କ ହୃଦୟ କଥା ମନ ଖୋଲି ଆମକୁ କୁହନ୍ତି ବା ସେ ଜଣେଇଥିଲେ ଯେ ସାର୍, ମୋତେ ଯଦି କିଏ ଗୋଟେ ଘର ଭଡ଼ା ଦେବ, ମୋ ପିଲା ଛୁଆଙ୍କୁ କୋଉଠି ଭଲରେ ଟିଉସନ୍ ଦେବ ବା ମୋ ସ୍କୁଲ ପିଲାଙ୍କୁ ଆଡ଼ମିସନ୍ କରିବ, ମୁଁ ଅନ୍ୟ ଅନ୍ୟ ଲୋକଙ୍କ ଭଳି ଭଲରେ ଜୀବନ ବଞ୍ଚିପାରିବି ବୋଲି। ଆମେ ଏଇଟା ଜାଣିଲା ପରେ ଆମର ନିହାତି ଧୈର୍ଯ୍ୟ ବଢ଼ିଥିଲା, ସାହସ ବଢ଼ିଥିଲା, ହଁ ଏମାନଙ୍କ ଫ୍ୟାମିଲିକି ଆମେ ବଦଳେଇ ପାରିବା ବୋଲି। ଆମେ ବାପିକୁ ପ୍ରାୟ ପାଖରେ ଥିବା ଯେଉଁ ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ ଯେଉଁ ସଭାରାମପୁର ସ୍କୁଲରେ ତାକୁ ଆଡ଼ମିସନ୍ କରିଥିଲୁ ଏବଂ ସଭାରାମପୁରଠି ତାଙ୍କର ଘର ଭଡ଼ା ଆମେ ନେଇଥିଲୁ 19-20 ମସିହା ମଧ୍ୟରେ। ନେଲା ପରେ ଆଉ ତାଙ୍କ ଯେହେତୁ ତା ମାଆ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ, ସିଏ ତା ଝିଅଟାକୁ ଟିକେ ସେମାନେ ଝିଅକୁ ଭଲସେ ରଖିପାରିବେନି ବୋଲି ଆମେ ବାଲେଶ୍ୱର CWC ଅଣ୍ଡରରେ ଆସିଥିବା ସୋର ଆଶ୍ରମରେ କଳ୍ପନାକୁ ଆମେ ରଖେଇ ଦେଇଥିଲୁ। ତାପରେ ସେ 19-20 ମସିହାଠୁ ଆରମ୍ଭ କରି ଆଜି 24 ମସିହା, ଦୀର୍ଘ 5 ବର୍ଷ ଧରି ସିଏ ଆଜି ସମ୍ୟକ ସମାଧା ଯତ୍ନରେ ଅଛନ୍ତି। ଆଉ ତା ମା ଆଉ ବି ସେ ଷ୍ଟେସନକୁ କେବେ ମାଗିବାକୁ ଯାଉନାହାନ୍ତି। ତା ସହିତ ବାପି ଆଜି ବି ସପ୍ତମ ଶ୍ରେଣୀରେ ସେ ପାଠ ପଢୁଛି, ଏବେ ତାର ଅଷ୍ଟମ ହେଲାଣି, ଅଷ୍ଟମ ଶ୍ରେଣୀ ହବ ଏବେ ନେକ୍ସଟ ଇୟର। ତା ସହିତ ପ୍ରତି ମାସ ତାଙ୍କ ପରିବାର ପାଇଁ ସମ୍ୟକ ସମାଧା ଆମେ ଗୋଟେ ପଇସା ସାଙ୍କସନ୍ କରୁଛୁ, 3500 ଟଙ୍କା ଲେଖେ ତାଙ୍କର ଘର ଭଡ଼ା, ଗ୍ରୋସରୀ, ବାପିର ଟିଉସନ୍ ଆଜି ପର୍ଯ୍ୟନ୍ତ ସେ ଏହା କଣ୍ଟିନ୍ୟୁ ଚାଲିଛି। ଯେ ଭାରି ଖୁସି ଲାଗେ ଯେ ଯେଟା ସମାଜରେ ଏଭଳି ଗୋଟେ ପରିବାର ଯାହାର ଜୀବନ ହିଁ ଷ୍ଟେସନରେ କଟୁଥିଲା। ଷ୍ଟେସନରେ ସେମାନେ, ମୁଁ ଫଟୋ ବି ଭିଡ଼ିଓରେ ସିକ୍ୱେନ୍ସିଆଲ ଦେବି, ଆପଣ ଦେଖିଲେ ନିହାତି ଆହୁରି ଜାଣିପାରିବେ ଇୟର ୱାଇଜ୍ କେମିତି ତାଙ୍କର ପରିବର୍ତ୍ତନ ହେଇଛି। ସେ ଷ୍ଟେସନରେ ହିଁ ସେ ଯେଉଁ ଟ୍ରେନ୍ କଡ଼ରେ ତା ମା ବସି ରୋଷେଇ କରୁଛନ୍ତି, ସେଇଠି ସେ ଖାଆନ୍ତି, ସେଇଠି ହିଁ ରୁହନ୍ତି। ଆଜି ସେମାନେ ସତରେ ଆମମାନଙ୍କ ଭଳି ସମାଜରେ ମାନେ ମୁଖ୍ୟ ସ୍ରୋତକୁ ସେ ଆଉଥରେ ଆସି ଯୋଡ଼ି ପାରିଛନ୍ତି ଏବଂ ବହୁତ ଖୁସିରେ ରହୁଛନ୍ତି। ତାଙ୍କର ମଧ୍ୟ ସ୍ୱପ୍ନ ଯେ ଅନ୍ୟ ବାପା ମାଆଙ୍କ ଭଳି ତାଙ୍କ ପିଲାଙ୍କୁ ଯଦି ପାଠ ପଢ଼ି ମଣିଷ କରୁଛନ୍ତି, ତାଙ୍କ ପୁଅ ବାପି ଏବଂ କଳ୍ପନା ସେ ବି ଦିନେ କଲେଜ ଯିବେ, ଭଲ ମଣିଷ ହେବେ ଆଉ ତାଙ୍କର ସେବା ଯତ୍ନ କରିବେ ଆଉ ନିଜର ଗୋଟେ ଘର ବି ଥିବ। ତା ସହିତ ମୁଁ ଆମେ ତାଙ୍କର ଆଧାର କାର୍ଡ଼ ଆଉ ବାଲେଶ୍ୱରରେ ଭୋଟର କାର୍ଡ଼ ମଧ୍ୟ କରିଦେଇଛୁ। ଆଉ ଏଇଟା ବି ଖୁସି ଲାଗେ ଯେ ସତରେ ମାନେ ସମାଜ ଯେତେବେଳେ ଆମକୁ ଯେତେବେଳେ ନିଜକୁ ଇଏ ଲାଗେ ଯେ ସତରେ ସମାଜ ପରିବର୍ତ୍ତନ ହେଉନି କ'ଣ, ସେତେବେଳେ ଆମକୁ ଇଚ୍ଛା ଅଛି ଯେ ଆମର ସମ୍ୟକ ସମାଧା ଅଛି ଯେ ନିହାତି ଯେଉଁ ଏଇଭଳି ଯେଉଁ ଅସମ୍ଭବ କାମ ଆମେ ତାକୁ ସମ୍ଭବ କରିପାରିବା ବୋଲି। ତେଣୁ ସମ୍ୟକ ସମାଜ ସହିତ ଆପଣମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କ ସାହାଯ୍ୟର ହାତ ନିହାତି ବଢ଼ନ୍ତୁ। ଆପଣ ଆର୍ଥିକ ସହଯୋଗ ନ କରିପାରିଲେ ମଧ୍ୟ ଆପଣ ସମୟ ବିନିଯୋଗ ଆମ ସହିତ କରିପାରିବେ, ଯାହାଫଳରେ ଆମେ ଏଇଭଳି ଯେ ଯେଉଁ ସମାଜରେ ଡିରେଲ ହେଇଥିବା ଯେଉଁ ପରିବାର ବା ପିଲାଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଆଣି ଯୋଡ଼ି ପାରିବା, ତ ସାହସ ଜୁଟେଇ ପାରିବା। ତେଣୁ ଧନ୍ୟବାଦ, ନମସ୍କାର।